ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଖସିଲା କରୋନା ଗ୍ରାଫ୍ ଗତ ଚବିଶ ଘଣ୍ଟାରେ ନଅଶହ ପଇଁଚାଳିଶ କରୋନା ପଜିଟିଭ୍ ଚିହ୍ନଟ ଓଡ଼ିଶା ଡକ୍ଟର ଅଜୟ ପରିଡ଼ାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ କରିବାକୁ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପାଇକ ବିଦ୍ରୋହ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହେବ ପାଇକ ସ୍ମାରକୀ ପାଟି ନୁହେଁ ମାଟି ପରେ ଚର୍ଚ୍ଚା କଟକରୁ ବିଜେଡ଼ି ଟିକେଟରୁ ଲଢ଼ିବେ ମୁକିମ୍ ରୋଷିଯିବେ ପାରାଦୀପ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଦୁଇ ହଜାର ବାଇଶ ତେଇଶ ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ ହଣ୍ଡ୍ରେଡ଼ ପରସେଣ୍ଟ ସିଲାବସରେ ହେବ ପାଠପଢ଼ା ଆଉ ପରୀକ୍ଷା ସ୍କୁଲରେ ହେବ ଗଣିତ ମେଳାର ଆୟୋଜନ ସୂଚନା ଦେଲେ ସଚିବ ବିଷ୍ଣୁ ସେଠୀ ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଜୁଲାଇ ଶେଷ ସପ୍ତାହରେ ସିବିଏସ୍ଇ ପରୀକ୍ଷା ଫଳ ରାଜ୍ୟରେ ଏଣିକି ମିଳିବ ଚବିଶ ଘଣ୍ଟିଆ ରାସନ ଏଟିଏମ୍ରୁ ଟଙ୍କା ବାହାରିଲା ଭଳି ବାହାରିବ ଚାଉଳ ବନ୍ୟା ପାଇଁ ପୁଲାଭରମ୍ଙ୍କୁ ଟାର୍ଗେଟ୍ ବନ୍ୟା ପ୍ରଭାବିତ ମୋଟୁ ଗ୍ରସ୍ତ କଲେ ପ୍ରଦୀପ ମାଝୀ ରାଜଧାନୀରେ ମୋକଳା ଡ୍ରେନ୍ ନେଲା ଚାରିବର୍ଷ ଶିଶୁର ଜୀବନ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟଶୈଳୀ ଉପରେ ପୁଣି ଉଠିଲା ପ୍ରଶ୍ନ ସେନାର ବିକଳାଙ୍ଗ ଆଧାରରେ ପେନ୍ସନ୍ ମିଳିବ ଯଦି ଏହା ତାଙ୍କର ଚାକିରି ସହ ଜଡ଼ିତ ଥାଏ କହିଲେ ସୁପ୍ରିମକୋର୍ଟ ଯେତେ ତୀର ମାରୁଛ ନେଇଯାଅ ଧନୁ ତ ମୋ ପାଖରେ ଅଛି କହିଲେ ଉଦ୍ଧବ ଠାକ୍ରେ ମହାରାଷ୍ଟ୍ର ରାହୁଲ ସେୱାଲେ ଶିବସେନାର ଲୋକସେବା ନେତା କହିଲେ ଏକନାଥ ସିନ୍ଧେ କୋଡ଼ିଏ ଲକ୍ଷର ମେଡ଼ିକାଲ ସିଟ୍ ନିଟ୍ରେ ଜାଲିଆତି ରାକେଟ୍ରେ ପର୍ଦ୍ଦାଫାଶ ଛାତ୍ର ନୁହେଁ ବିଶେଷଜ୍ଞ ଲେଖିଥିଲେ ଉତ୍ତର ପୁସ୍ତିକା ନୂଆ ଜିଏସ୍ଟି ସ୍ଲାବ୍କୁ ନେଇ ସଫେଇ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ ରାଜ୍ୟମାନେ ଆଗରୁ ନେଉଥିଲେ ଅଧିକ ଭାଟ୍ ଦେଶର ବ୍ୟାନ୍ ହେଲା ଅଠସ୍ତରୀ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ ପାଞ୍ଚ ବର୍ଷରେ ଆତ୍ମହତ୍ୟା କରିଛନ୍ତି ଆଠଶହ ଉଣେଇଶ ଜଣ ଭାରତୀୟ ଯବାନ ମାନସିକ ଚାପ ପ୍ରମୁଖ କାରଣ ରିପୋର୍ଟ ଭୁଟାନରେ ଡୋକଲାମ ନିକଟରେ ଗ୍ରାମ ନିର୍ମାଣ କରୁଛି ଚୀନ୍ ଭାରତରେ ସୁରକ୍ଷା ପ୍ରତି ବିପଦ ଆଶଙ୍କା ପଦାରେ ପଡ଼ିଲା ଚୀନ୍ର ଚାଲ୍ ଗୋଟିଏ ପଟେ ଆଲୋଚନା ଅନ୍ୟପଟେ ଲଦାଖ ନିକଟରେ ସମରାଭ୍ୟାସ କରୁଛି ଡ୍ରାଗନ୍ ଶ୍ରୀଲଙ୍କା ସଙ୍କଟକୁ ନେଇ ସର୍ବଦଳୀୟ ବୈଠକ ଏସ୍ ଜୟଶଙ୍କର କହିଲେ ପରିସ୍ଥିତିକୁ ନେଇ ଭାରତ ଚିନ୍ତିତ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରେସ୍ରେ ଆଉ ପାଦେ ଆଗରେ ଆଗେଇଲେ ଭାରତୀୟ ବଂଶୁଭବ ଋଷି ସୁନକ ଚତୁର୍ଥ ରାଉଣ୍ଡରେ ମିଳିଲା ଶହେ ଅଠର ଭୋଟ୍ ବାଂଲାଦେଶ ବ୍ୟାଟର ତମିମ୍ ଇକ୍ଲାଭ୍ ଟି ଟ୍ୱେଣ୍ଟିରୁ ଅଚାନକ ଅବସର ଘୋଷଣା କରିଛନ୍ତି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବର୍ଡ଼ର ଗାଭାସ୍କର ଟ୍ରଫି ମୁକାବିଲାରେ ବିଶ୍ୱର ଏହି ଦୁଇ ଶ୍ରେଷ୍ଠ ଦଳ ଆମ୍ନା ସାମ୍ନା ହେବେ